ଏଥର ସମ୍ବଲପୁର ଖୋଲିବ ସମଗ୍ର ଓଡ଼ିଶାର ବିକାଶର ଦ୍ୱାର, ଏପରି କିଛି ପୂର୍ବାନୁମାନ କରୁଛନ୍ତି ରାଜ୍ୟର ବୁଦ୍ଧିଜୀବୀ ଏବଂ ବୁଝିଲା ସୁଝିଲା ଲୋକମାନେ। ସେମାନଙ୍କ ମତରେ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ କେନ୍ଦ୍ର ସରକାରରେ ମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ରାଷ୍ଟ୍ରୀୟ ପ୍ରେକ୍ଷାପଟରେ ତାଙ୍କର ଗ୍ରହଣୀୟତା ଅଛି, ସମ୍ମାନ ଏବଂ ଗୁରୁତ୍ୱ ବି ରହିଛି। ସେ ଓଡ଼ିଶାରୁ ନିର୍ବାଚିତ ନ ହୋଇ ମଧ୍ୟ ଓଡ଼ିଶା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଆଣିବାରେ ଯେପରି ଭଗୀରଥଙ୍କ ଭୂମିକା ଗ୍ରହଣ କରିଛନ୍ତି ଏବଂ ସମ୍ବଲପୁରର ବିକାଶ କ୍ଷେତ୍ରରେ ଯେପରି କାର୍ଯ୍ୟ କରିଛନ୍ତି, ସେ ସବୁକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଧର୍ମେନ୍ଦ୍ର ସମ୍ବଲପୁରରୁ ବିଜୟ ଲାଭ କଲା ପରେ ନିଜ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ଏହାର ଅଭୂତପୂର୍ବ ବିକାଶ ପାଇଁ ଲାଗିପଡ଼ିବେ ଏବଂ ସମ୍ବଲପୁର ସମେତ ସମଗ୍ର ଓଡ଼ିଶାର ବିକାଶ ନିମନ୍ତେ ପୂର୍ବାପେକ୍ଷା ଅଧିକ ତତ୍ପର ହେବେ। ଏବେ ସମ୍ବଲପୁର ଲୋକେ ଏବେଠାରୁ କହିଲେଣି ଯେ ସମ୍ବଲପୁରଠାରୁ ଓଡ଼ିଶାରେ ଦ୍ରୁତ ବିକାଶର ରଥ ଗଡ଼ିବ ଏବଂ ଏହାର ସାରଥୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରବାସୀଙ୍କ ଏ ଦୃଢ଼ୋକ୍ତି କେତେ ସତ ହେବ, ତାହା ଜୁନ୍ 4ରେ ଜଣାପଡ଼ିବ।